ହରହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ସବୁ ଶିବାଳୟ। ପବିତ୍ର ଜାଗର ଯାତ୍ରା ପାଇଁ ବଲାଙ୍ଗୀରର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଭକ୍ତ ମହାଦେବଙ୍କ ଦର୍ଶନ କରିଥିବା ବେଳେ ଶ୍ରଦ୍ଧାଳୁମାନେ ଘିଅ ଦୀପ ଜାଳିଛନ୍ତି। ରାଗ ଦେଶ ସବୁ କଟେଇବା ନିମନ୍ତେ ଆଉ ପରିବାରର କଲ୍ୟାଣ ନିମନ୍ତେ ଏଇ ଉପାସଟା କରାଯାଏ। ଏଇ ଉପାସ କରିବା ଦ୍ୱାରା ମନ ବହୁତ ଶାନ୍ତି ମିଳିଥାଏ। ଆଉ ଶିବ ହେଉଛନ୍ତି ତ ଆମର ପାଳନକର୍ତ୍ତା, ସିଏ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ସଚିନ୍ତା ଦେବା ସହିତ ଆଜିର ଏଇ ଉପାସଟା କରିବାଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ସର୍ବେ ଭଗବତୀ ସୁଖିନ ସର୍ବେ ସନ୍ତୁନିଦାନ ସର୍ବେ ଭଦ୍ରଣୀ ପଶନ୍ତି ମହାପ୍ରଚୁ। ରାତିସାରା ଭକ୍ତମାନେ ଉଜାଗର ରହି ଶିବଶଙ୍କରଙ୍କର ଜାଗର ଯାତ୍ରା ପାଳନ କରିଥିଲେ। ବଲାଙ୍ଗୀର ଓଙ୍କାରେଶ୍ୱର ବାବାଙ୍କ ମନ୍ଦିରରେ ରାତି 12:20 ମହାଦୀପ ଉଠିଥିଲା। ଆମ ଓଡ଼ିଆ ବାର୍ତ୍ତା ପ୍ରତିନିଧି ସଞ୍ଜୟ ମିଶ୍ର ଓ ତାଙ୍କର ଧର୍ମପତ୍ନୀ ଦୀପ ପ୍ରଜ୍ୱଳନ ସହ ଓଙ୍କାରେଶ୍ୱର ମହାଦେବଙ୍କ କୃପା ଲାଭ କରିବାର ପରମ ସୌଭାଗ୍ୟ ଲାଭ କରିଥିଲେ। ଶୈବପୀଠମାନଙ୍କରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ ଓଡ଼ିଆ ବାର୍ତ୍ତା .in।